ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ବିଷ୍ଣୁ ଭଗବାନଙ୍କର ଏକ ବହୁତ ଛୋଟ ତଥା ମହାପ୍ରଭାବଶାଳୀ ମନ୍ତ୍ରଟିଏ। ଆପଣ କୌଣସି କାମରେ ସଫଳତା ପାଇପାରୁନାହାନ୍ତି, ଯେଉଁ କାମରେ ହାତ ଦେଲେ ତାହା ଅସମ୍ପୂର୍ଣ୍ଣ ରହିଯାଉଛି, ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ, ଏହା ରାମବାଣ ପରି କାମ ଦେବ। ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଥକି ପଡ଼ୁଛନ୍ତି, ନିରାଶ ହୋଇଯାଉଛନ୍ତି, କୌଣସି କାମରେ ସଫଳ ହୋଇପାରୁନାହାନ୍ତି, ସନ୍ତାନମାନଙ୍କର ବିବାହ କାର୍ଯ୍ୟ ହୋଇପାରୁନାହିଁ, ଘର ତିଆରି କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯେତେ ପରିଶ୍ରମ କଲେ ମଧ୍ୟ ଆପଣ ସଫଳତା ପାଇପାରୁନାହାନ୍ତି, ସନ୍ତାନମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ତେଣୁ ଆପଣ ମାନସିକ ଅବସାଦ ମଧ୍ୟରେ ରହୁଛନ୍ତି। ତେବେ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ, ସବୁକିଛି ଉପରବାଲାଙ୍କ ହାତରେ ଛାଡ଼ି ଦିଅନ୍ତୁ, ସବୁକିଛିର ସମାଧାନ ଆପେ ଆପେ ହୋଇଯିବ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ରର ନାମ କ୍ରମାଙ୍କ 337, ଭଗବାନ ବିଷ୍ଣୁଙ୍କର ଇଏ ଏକ ନାମ ତାରଣ। ଏହି ମନ୍ତ୍ରକୁ ଆପଣ ମନେ ମନେ ଶାନ୍ତ ଚିତ୍ତରେ ଥିବାବେଳେ ଦୁଇ ବେଳା ଅର୍ଥାତ୍ ସକାଳେ ଉଠିବା ପରେ ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ଜପ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ ଜପ କରନ୍ତୁ, ଏକାଗ୍ରତା ଭାବେ 2 ବେଳା 21 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ ଏହି ମନ୍ତ୍ର ଦ୍ୱାରା ଆପଣ କି ପ୍ରକାର ସୁଫଳ ପାଇଲେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓଁ ତାରଣାୟ ନମଃ, ଓଁ ତାରଣାୟ ନମଃ, ଓଁ ତାରଣାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।